ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ରହିଛି। ଆସନ୍ତୁ ଦେଖିବା ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଅନ୍ତର୍ଗତ ଭୀମଖୋଜ ଗାଁର ଓରାମପଡ଼ାରେ ବଜ୍ରୁ ଓରାମଙ୍କ ସମେତ ଗାଁର 34 ପରିବାର ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି। ଆମର ପରିବାରରେ ଆମେ ଅଛୁ 5ଟା, ମୁଁ ପୁଅ ଯୁଡ଼େ ଆଉ ଆମ 3ଟା, ହେନ୍ତି କରି 5ଟା ଅଛୁ। ହେନ୍ତି କୁଲି ମଜୁରି କରିକିରି ଖାଉଛୁ, କେନ୍ ଦିନେ ଚଲ ଶାଗ ମିଳିଲେ ଭି ଖାନା ପିନା ହେଉଛି, ଆଉ ନହେଲେ ଆଉ କେନ ହେନ୍ତି ତ ବୁଲୁଛୁ। ଜମିବାଡ଼ି ନାହିଁ ତମର? ଜମିନ ଅଛି ଯେ ଏନ୍ତା ଆଠ ଗୁଡ଼ା ଅଛି, ଆଉ ଚାଷ ତ ହେବାର ନାହିଁ, ଖଣ୍ଡେକି ଅଧା ଖଣ୍ଡି ଧାନ ବୁଣା ହେଉଛି। ଆଉ ସୁବିଧା ବୋଇଲେ ଆଉ କେନ ମିଳୁଛି? ସୁବିଧା କିଛି ନାହିଁ, ଚାଉଳ ନାହିଁ ମିଳିବାର କି BPL କାର୍ଡ଼ ନାହିଁ, କିରୋସିନ ମିଳୁଛି ଖାଲି, ଆଉ ଚିନି ନାହିଁ, ଗହମ ନାହିଁ। ବର୍ଜୁ ଓରାମ ଯିଏକି କନ୍ଧ ଆଦିବାସୀ ସମ୍ପ୍ରଦାୟର ନା, ତାଙ୍କ ପାଖରେ ଅଛି BPL କାର୍ଡ଼, ନା ସେମାନେ ଉପଲବ୍ଧ କରୁଛନ୍ତି ସାଧାରଣ ବଣ୍ଟନ ବ୍ୟବସ୍ଥାର ଜିନିଷ, ନା ଅଛି ତାଙ୍କ ପାଖରେ ଜବ୍ କାର୍ଡ଼ର କାର୍ଯ୍ୟକ୍ରମ, ନା ସ୍ୱାସ୍ଥ୍ୟ କାର୍ଡ଼, ନା ଇନ୍ଦିରା ଆବାସ, ନା ବାର୍ଦ୍ଧକ୍ୟ ଭତ୍ତା। BPL କାର୍ଡ଼ ବି ନାହିଁ। ଆପଣଙ୍କୁ ସରକାର ସୁବିଧା କ'ଣ ମିଳୁଛି? କିଛି ନାହିଁ, ଭାତ ନାହିଁ, BPL ନାହିଁ, କିଛି ନାହିଁ। ତେଣୁ ସେଇ 34 ପରିବାର ପାଇଁ ଏବଂ ବଜ୍ରୁ ଓରାମ ପାଇଁ ଆବଶ୍ୟକ ହେଉଥିବା ସରକାରଙ୍କର ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ବ୍ଲକର BDO ମହାଶୟ ଶ୍ରୀଯୁକ୍ତ ଅଜୟ କୁମାର ତିୱାରୀଙ୍କୁ ଫୋନ୍ ମାଧ୍ୟମରେ ଦାବି ଉପସ୍ଥାପନା କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9437253709। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।